ମୁଁ ହେଉଛି ରାବଣଠୁ ଜ୍ଞାନୀ। ମୁଁ ହେଉଛି ବାଳିଠୁ ବି ବେଶୀ ଶକ୍ତିଶାଳୀ। ମତେ ଚିହ୍ନିଛୁ କିଏ ନା ଚିହ୍ନିବାକୁ ଚାହୁଁଛୁ? ଚିହ୍ନ। ମୁଁ ହେଉଛି ମୋବାଇଲ। ଆଇ ଆମ୍ ଦ କିଙ୍ଗ ଅଫ୍ ଦ ୱାର୍ଲଡ। ମୁଁ ଛୋଟ ଛୋଟ ଛୁଆଙ୍କର ସ୍ନେହ ପ୍ରେମ ଶ୍ରଦ୍ଧା ସମସ୍ତଙ୍କୁ ଖାଇଲି। ମୁଁ ହେଉଛି ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ। ମା ପେଟରେ ନା ରହିବ ସିଏ 9 ମାସ, ହେଲେ ଆଖି ଖୋଲି କାହିଁ ପାଇଲେ ମତେ, କେବଳ ମତେ ହିଁ ପାଇବ। ମୁଁ ହେଉଛି ମୋବାଇଲ। ତମ ପୁଅ ଝିଅଙ୍କର ଯୌବନକୁ ଖିନ ଭିନ କରି ଖାଇବି ମୁଁ, କେବଳ ମୁଁ ହିଁ ଖାଇପାରିବି। ମୁଁ ହେଉଛି ମୋବାଇଲ। ଛୁଆକୁ ଛାଡ଼ି ମା ପଳେଇବ କେବଳ ମୋରି ପାଇଁ। ସ୍ତ୍ରୀକୁ ଛାଡ଼ି ସ୍ୱାମୀ ପଳେଇବ କେବଳ ମୋରି ପାଇଁ। ମୁଁ ହେଉଛି ମୋବାଇଲ। ମୁଁ ହେଉଛି ଭଗବାନ। ମୋ ବିନା କେହି ବାଟ ଚାଲିପାରିବେନି। ଜାଣିପାରିଲୁ ନା ଆହୁରି ଚିହ୍ନିବାକୁ ଚାହୁଁଛୁ? ମୁଁ ଆହୁରି ଭୋକିଲା ଅଛି। ସମସ୍ତଙ୍କୁ ଖାଇବି। ତମ ଜେଜ ମା, ଜେଜ ବାପା, ଅଜା ଆଈ ସମସ୍ତଙ୍କ କାହାଣୀକୁ ଖାଇଲି ମୁଁ, ତଥାପି ମୋ ଭୋକ ମଟୁ। ମୁଁ ଛୋଟ ଛୋଟ ଦୋକାନୀମାନଙ୍କର ଅନଲାଇନରେ ସପିଂ କରାଇକିନି ତାଙ୍କ ବେପାରକୁ ବି ଖାଇଲି ମୁଁ, ତଥାପି ଭୋକ ମେଣ୍ଟୁନି। ତମ ଛୁଆଙ୍କର ଆଖି ଖାଇବି ମୁଁ, ତଥାପି ତମେ ଜାଣିପାରୁନ ମତେ ଛୋଟ ଭାବୁଛ। ବଡ଼ ବଡ଼ ପର୍ଦ୍ଦାର ଫିଲ୍ମକୁ ଖାଇଲି ମୁଁ। ମତେ ଭଲ ବାଗରେ ଚିହ୍ନ, ତଥାପି ତୁ ମତେ ଛୋଟ ଭାବୁଛୁ। ମୁଁ ତମ ଛୁଆ ପିଲାଠୁ ବି ସ୍ପିଡରେ ବଢୁଛି ମୁଁ। ମନେ ରଖ, ମୋର ପ୍ରଥମ ହେଉଛି 22 ଅଗଷ୍ଟ 1994ରେ ପ୍ରଥମ ଥର ପାଇଁ ପାଦ ଦେଲି ମୋବାଇଲ ରୂପ ନେଇ ମୁଁ। ତାପରେ 2000 ମସିହାରେ 2G ହେଇକିନି ଆସିଲି। ହାଉଲେ ହାଉଲେ ସମସ୍ତଙ୍କ ନିଦ ହଜେଇଲି। ତାପରେ 2012ରେ 4G ହେଇ ଆସି ତମ ସମସ୍ତଙ୍କୁ ଖାଇବା ଆରମ୍ଭ କଲି ମୁଁ। ଆଜି କେବଳ ଚକ୍ଷୁ କେନ୍ଦ୍ରରେ ଲୋକ ଅଧିକ ମୋରି ପାଇଁ। ଆଜି ତମର ଆଖିକି ଛୋଟ ଛୋଟ ଅକ୍ଷର ଦେଖାଯାଉ ନାହିଁ, କେବଳ ମୋରି ପାଇଁ। 5G ହେଇ 2022ରେ ଓହ୍ଲେଇଛି ମୁଁ। ବର୍ତ୍ତମାନ 6Gରେ ପାଦ ଦେବାକୁ ଯାଉଛି। ବିଶ୍ୱକୁ ପକ୍ଷୀ ପଶୁ ଶୂନ୍ୟ କରିଦେବି, ଅନ୍ଧାର କରିଦେବି, ଅନ୍ଧକାରମୟ କରିଦେବି, କୋଳିଆ କରିଦେବି, ସମସ୍ତଙ୍କୁ ଅଳସୁଆ କରିଦେବି। ଏଇଟା ହେଉଛି ମୋର ଲକ୍ଷ୍ୟ। ମୁଁ ହେଉଛି ମୋବାଇଲ। ଆଇ ଆମ୍ କିଙ୍ଗ ଅଫ୍ ଦ ୱାର୍ଲଡ।